ପ୍ରକୃତିର ଅନନ୍ୟ ଅବଦାନ ଦେଓମାଳି, ଆକାଶ ଓ ଧରିତ୍ରୀର ମିଳନ ସ୍ଥଳ। ଶ୍ୟାମଳ ବନଭୂଇଁ ସାଙ୍ଗକୁ ସୁଉଚ୍ଚ ପର୍ବତ ସତେ ଯେମିତି ଅପରୂପ ସୌନ୍ଦର୍ଯ୍ୟ ଢାଳି ଦେଇଛି ପ୍ରକୃତି ରାଣୀ। ପ୍ରତିଦିନ ଏଠାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଏହାକୁ ଆହୁରି ଆକର୍ଷଣୀୟ କରିବ ଇକୋ ରିଟ୍ରିଟ୍ ସେଣ୍ଟର। ପର୍ବତାରୋହଣ ସହ ପାହାଡ଼ ଶିଖରରୁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ସୌନ୍ଦର୍ଯ୍ୟ ଉପଭୋଗ କରିବେ ପର୍ଯ୍ୟଟକ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି ପଦକ୍ଷେପ, ଯାହାକୁ ନେଇ ଉତ୍ସାହିତ ଅଞ୍ଚଳବାସୀ। ଓଡ଼ିଶା ସରକାର ଯାହା ଇକୋ ଟ୍ରିଟ୍ ପାଇଁ ବ୍ୟବସ୍ଥା କରିଛନ୍ତି କେଉଁଠି ଦେଓମାଳିରେ, ତ ଦେଓମାଳିରେ କରିଥିବାରୁ ଆମ ଅଞ୍ଚଳ ତରଫରୁ, ପଟାଙ୍ଗୀ ତରଫରୁ ଓଡ଼ିଶା ସରକାରଙ୍କୁ ଏତେ ବଢ଼ିଆ ଯୋଜନା କରିଛନ୍ତି, ସେଇଥିପାଇଁ ଅଶେଷ ଅଶେଷ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି। ଆମମାନଙ୍କର ସମସ୍ତଙ୍କର ଲୋକଙ୍କର ଯେମିତି ଟୁରିଷ୍ଟ ଆସିବେ, ପଡ଼ୋଶୀ ଆନ୍ଧ୍ର ଏବଂ ଛତିଶଗଡ଼ରୁ ଆଉ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଲୋକ ଆସନ୍ତି, ସେମାନଙ୍କୁ ଯେମିତି ଟୁରିଜମର କିମ୍ବା ଉଚ୍ଚତମ ଶୃଙ୍ଗର ଯେମିତି ସେମାନେ ଉପଭୋଗ କରିବେ, ସେ ପ୍ରତି ଆମର ଓଡ଼ିଶା ସରକାର ଯତ୍ନବାନ ଅଛନ୍ତି ଏବଂ ସବୁ ପ୍ରକାର ସୁବିଧା ତାଙ୍କ ପାଇଁ। ସମୁଦ୍ର ପତନଠାରୁ ପ୍ରାୟ 3000 ଫୁଟ ଉପରେ ଅବସ୍ଥିତ କୋରାପୁଟ ଜିଲ୍ଲାର ଦେଓମାଳି। ପଟାଙ୍ଗୀ ବ୍ଲକ କୁନ୍ଦୁଲି ଦେଇ ଏଠାକୁ ଯିବାକୁ ପଡ଼େ। ଛୋଟ ନଦୀ, ନାଳ, ପାହାଡ଼ରେ ଭରପୁର ଏହି ପ୍ରାକୃତିକ ସ୍ଥଳ। ଏଠାକାର ଆଦିବାସୀ ଲୋକଙ୍କ ଜୀବନଶୈଳୀ ବି ନିଆରା। ଏଠାରେ ଇକୋ ରିଟ୍ରିଟ୍ ଖୋଲିଲେ ଲୋକଙ୍କ ଆର୍ଥିକ ଓ ସାମାଜିକ ସ୍ତରରେ ଆସିବ ଉନ୍ନତି। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନେ ମଧ୍ୟ ରୋଜଗାର ପାଇବେ, ଦେଓମାଳିର ଏକ୍ସପୋଜର ମିଳିବ। ତା ସହିତ ସ୍ଥାନୀୟ ଅଞ୍ଚଳରେ ଯେଉଁ କଳା ସଂସ୍କୃତି, ଲୋକନୃତ୍ୟ ଅଛି, ସେଇଟା ମଧ୍ୟ ତାର ମଧ୍ୟ ପ୍ରଚାର ପ୍ରସାର ହୋଇପାରିବ ଏବଂ ବିଶ୍ୱ ଦରବାରରେ ପହଞ୍ଚି ପାରିବ। ମୁଖ୍ୟ ଶାସନ ସଚିବ କୋରାପୁଟ ଜିଲ୍ଲା ଗସ୍ତ କରି କୋଟିଆ ଓ ଦେଓମାଳି ସ୍ଥିତି ସମୀକ୍ଷା କରିବା ପରେ ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ପଟାଙ୍ଗୀରୁ ମେଘା ଗୁଣ୍ଠ ଓ ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।